କଥାରେ ଅଛି ରୁକୁଣା ରଥ ଅଣଲେଉଟା। ପାରମ୍ପରିକ ଭାବରେ ଏହି ରଥଟଣା ହୋଇଗଲେ ଆଉ ଫେରେନା। ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ଜମେଶ୍ୱର ମହାଦେବଙ୍କ ରୁକୁଣା ରଥଯାତ୍ରା। ଓଡ଼ିଶାର ଏକମାତ୍ର ଏଠାରେ ରାତିରେ ରୁକୁଣା ରଥ ସ୍ୱତନ୍ତ୍ର ପରମ୍ପରାରେ 200 ବର୍ଷ ଧରି ଟଣା ଯାଉଛି। ପବିତ୍ର ଅଶୋକାଷ୍ଟମୀ ତିଥିରେ ଏହି ରଥଯାତ୍ରା ସମସ୍ତ ରୀତିନୀତି ସହିତ ସମ୍ପନ୍ନ ହୋଇଛି। କୋଭିଡ୍ ଯୋଗୁଁ ଏହି ଯାତ୍ରା 2 ବର୍ଷ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଶତାଧିକ ଶ୍ରଦ୍ଧାଳୁମାନେ ଖୁସିର ସହ ରଥ ଟାଣିଥିଲେ। ଏ ପ୍ରାୟ 200 ବର୍ଷର ମନ୍ଦିର ଏ ପ୍ରଥମରୁ ହେଇ ଆସିଛି। ରାତି 4ଟାରୁ କଳସ ଯାତ୍ରା ହୁଏ, ସ୍ନାନ ଯାତ୍ରା ହୁଏ, ତାପରେ ଠାକୁରଙ୍କର ଶୃଙ୍ଗାର ବେଶ ହୁଏ ଏବଂ ଦିନ ଯାକରେ 3 ଧୂପ 5 ଅବକାଶ ନୀତିକାନ୍ତି ହୁଏ ଏବଂ ରଥ ବିଡ଼ା ହେଉଅଛି ସବୁ। ଏଇଟା ଲଗାତାର ଭାବେ ସବୁବେଳେ ଏଇ ଅଶୋକାଷ୍ଟମୀ ଦିନ ଯେଉଁ ସ୍ନାନ କୁଣ୍ଡରୁ ଗୋଟିଏ ଅଶୋକ ଖଡ଼ି ଖାଇଲେ ବର୍ଷ ଯାକର ଦୁଃଖ ଶୋକ କ୍ଲେଶ ଦାରିଦ୍ର୍ୟତା ସବୁ ଦୂର ହୋଇଯାଏ ବୋଲି ପୁରାଣ ସାର ଦାଣ୍ଡି ରାମାୟଣରେ ଅଛି ଏବଂ ସମସ୍ତ ରାମାୟଣରେ ବି ଏହାର ପରମ୍ପରା ଅଛି। ଏଠି ରଥ ବିଡ଼ା ହେଉଛି, ସବୁ ରଥ ଦିନରେ ବୁହା ହେଉଛି, ଏଠି ରାତିରେ ଆଉ ବହୁତ ଏଠି ବହୁତ ରୋଗୀ ଭଲ ହୋଇଛନ୍ତି। ମୋର ନିଜର ପୁଅ ଗୋଟିଏ ମୋତେ ବଞ୍ଚେଇ ଦେଇଛନ୍ତି। ପାଖାପାଖି 200 ବର୍ଷର ଏହି ଅନନ୍ୟ ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ବଂଶାନୁକ୍ରମେ ଏହି ଗ୍ରାମର ମୁରବୀ ଭାବରେ ଭାଗୀରଥୀଙ୍କର ରଥ ଉପରେ ଛେରା ପହଁରା ନୀତି କରି ଆସୁଛନ୍ତି। ବିଶ୍ୱାସ ରହିଛି ଏହି ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ଶୋକ ଦୂର ହେବା ସହିତ ବନ୍ଧ୍ୟା ଦୋଷରୁ ମୁକ୍ତି ମିଳିଥାଏ। ଶହ ଶହ ବର୍ଷର ପରମ୍ପରା ଆମ 3 ପୁରୁଷ ଧରିକି କରୁଥିଲେ, ତାପରେ ମୁଁ 1974 ମସିହାରୁ କରିଆସୁଛି। ଯେଉଁ ପୂର୍ବପୁରୁଷମାନେ ଏହି ଯାତ୍ରାକୁ ସୃଷ୍ଟି କରିଥିଲେ ସେମାନେ ରାତିରେ ରଥ ଭିଡ଼ାଭଳି କରୁଥିଲେ, ତେଣୁ ଆମେ ପରମ୍ପରାକୁ ଭାଙ୍ଗିବୁ ବୋଲି ତେଣୁ ପରମ୍ପରା ଅନୁସାରେ କରୁଛୁ ଆଉ। ଅଖଣ୍ଡ ବିଶ୍ୱାସ, ସେ ବିଶ୍ୱାସର କି ସୀମା ନାହିଁ, ମାନେ ଡାକିଲେ ହଉ କରିବା ଠାକୁର, ସେ କିଏ ସର୍ବାଘାତ ହେଉ, ନିଃସନ୍ତାନ ଦୁଃଖ ଥାଉ, ବିବାହ ଦୁଃଖ ଥାଉ, ଯାହା ଡାକିଲେ ଶୁଣିବୁ। ଏ ଯେଉଁ ପରମ୍ପରା ବର୍ତ୍ତମାନ 200 ବର୍ଷ ହେଲା ଆମର କଣ୍ଟିନ୍ୟୁ କରି ଚାଲୁଅଛି, ଏଠି ଲୋକଙ୍କର ଭରସା ଅଛି, ଜମେଶ୍ୱର ମନ୍ଦିରଙ୍କର ମହିମା ଅଛି, ଏଠି ଯେଉଁମାନେ ପୂଜା କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏଠି ଆମର ଦିନରେ ନ ହୋଇ ରାତିରେ ରଥବିଡ଼ା ଟଣାଯାଏ, ଏକ ଭିନ୍ନ ପରମ୍ପରା। ତେଣୁ ଏଠି ଆଖପାଖର ଲୋକ ଏବଂ ପଞ୍ଚାୟତର ଲୋକ, ଏ ଗ୍ରାମର ଲୋକ, ଏ ଅଞ୍ଚଳର ଲୋକ ସମସ୍ତେ ଧାଇଁ ଆସନ୍ତି ଏ ରଥବିଡ଼ାକୁ ଦେଖିବା ପାଇଁ। ଏଠି ଠାକୁରଙ୍କର ମହିମା ଯେଉଁ ଅଛି ସେଥିପାଇଁ ଯେଉଁମାନେ ଦେଖନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ବହୁତ ଲୋକ ଏଠିକି ଆସନ୍ତି। ଏହି ଜମେଶ୍ୱର ମହାଦେବଙ୍କ ପାଖରେ ଯିଏ ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ରଥ ଟାଣିଥାନ୍ତି। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।